हेलो गाइस गुड इवनिंग जय जगन्नाथ स्वागत करुचु नुआ एक ब्लॉग वीडियो रे आपण मानक देखुचे आज ब्लॉग कौन केमती हम से विषय रे तो आपण माने बनी रहंतु ए ब्लॉग रे तो बर्थडे पार्टी चलची जेडा एक्सचेंज कराउची जेडा कि सेटा मिक्स होबो और जीरा राइस हेची और छोटे कोटा चलची गाजर फ्लेवर गोटे अलग आसो ना दायित्व नहीं आमर किए यूट्यूबर जा नरेंद्र मोदी आउ सहयोग कर्मचारी अच्छी जल्दी ये होची बर्थडे बॉय और ये जने तिला गत काली जार बर्थडे ए छुटी टिके टेके आ ए मानव जने होची खाली देखुची जा सब केते बेल कोन हो खाइबा पई पूरा रेडी होची आ एटा तो हमर रॉक स्टार आ ए माधव केते बेल माल दी दे सुन रे ये पुआनी गाइस समस्त हमको विश करो आर बर्थडे अच्छे और गोटे किसी रहिला फुल लगे एपरी किसी दृश्य अच्छी रोषेई रूम रो जैसे बड़ा प्रोसेसिंग रे रही छी एटा सब ऑलमोस्ट हे गलानी सब ये सब आवडा अलगा हिची वाह भाई वाह सर आने नरेंद्र सेटा फोन करबा एटा मार को एटा बदल लो फीवर पाखरे देखलो सेट फॉलो करे नहीं बोलो ताको एटा सब एक्सचेंज करा होची जोड़ा के चिकन करा हबो ए डेक्ची रे आ 15 जन कर पे जा सब होची एटा सब एक्सचेंज हो गला बेटी वाश करिना चिकन रोसे हो आ बर्थडे बॉय पट बसचे आ जन को तुम आपण मान को देखुची जे कि कोरापुट रो जे बाबू भाई बोले जन फेमस अछि से व्यक्ति भलिया देखा जाउंते करे किछि दिनस्तिया रोसेटा स्टार्ट हो गला जोड़ा कि चिकन दी जन को बर्थडे तो एटरो मेन रोसेया जे कि आपण मान जानथिबे नरेंद्र एवं मधु प्रधानी आउ ब्लॉगटा को देखु केमती कौन रोसे होची चिकेनटा प्रथम तेल पड़ा तापर जीरा और गोटा मसला तेजपत्र अलैच लवंग आ कौन कौन सब पड़ी तापर ग्रीन चिली पड़ी कैप्सिकम सब पड़ी किसी समय गला मसला सब पड़ो बर्तमान पियाज पड़ा जोड़ा कि 6 किलो पियाजटा ऑलमोस्ट किलोटे तो अच्छी किलोटे पड़ा किसी समय गला अन्य मसला जाक पड़ो जैक अदा रसुण चिकेन पेस्ट अच्छी आ मसला गुड़िक अच्छी तो आपण मैंने बनी रहतु ए ब्लॉगटा को और निश्चय तो एंजॉय करंतु आपण मैंने देखिकी एटा होची रूम बाहर दृश्य जहाँकि आप जानते कोरापुट गर्ल्स हाई स्कूल
ଆଉ ଏପରି କିଛି ଦୃଶ୍ୟ ଅଛି। ଗୋଟେ ଛାତ ଉପରୁ ଭିୟୁଟା ଅଛି ଆଉ ଏପଟେ ପ୍ଲେସ୍ ଅଛି ମାନେ ଗୋଟେ ବାଲକୋନି ଟାଇପ୍ର ଅଛି। ଆଉ ଏପଟେ ଆମର ଦୁଇ ଜଣ ସହଯୋଗୀ ଅଛନ୍ତି ଯେଉଁକି ଚିକେନ୍ ଦାୟିତ୍ୱରେ ଅଛନ୍ତି, ୱାଶ୍ କରୁଛନ୍ତି। ଚାଲ ଫିର୍ ସେ ଦେଖିବା କେତେ କ'ଣ ଦୂର ଗଲା ଯାହା ସବୁ ଆମର ରୋଷେଇଆ ରୁମ୍ର ଏଣ୍ଟ୍ରି ଯେଉଁଟାକି ରୋଷେଇ ରୁମ୍। ଏପଟେ ରୋଷେଇ କରୁଛନ୍ତି ଭାଇମାନେ। ଆଉ କେତେ କ'ଣ ଦୂର ଗଲା ଭାଇ ପ୍ରୋସେସ୍ଟା ଏପର୍ଯ୍ୟନ୍ତ କିଛି ହେଇନି। ଆଉ କିଛି ସମୟ ଗଲା ପରେ ଏଇଟା ପିଆଜ ସବୁ ସିଝିଲା ପରେ ଯାହା ସବୁ ମସଲା ଯାକ ପଡ଼ିବ। ତାପରେ ଚିକେନ୍ ଧୁଆ ହେଉଛି, ଧୋଇ ସାରିଲା ପରେ ଆଣିବେ ସେମାନେ। ଆଉ ଏବେ ମସଲା ଯାକ ପକାଉଛି ଯେଉଁଟାକି ଅଦା ରସୁଣ ଅଲମୋଷ୍ଟ ହେଇଗଲାଣି, ଯେଉଁଟାକି ତେଲ ଛାଡ଼ିଲାଣି ପିଆଜରୁ ମସଲାରୁ କହିବେ ନା, ଅଲମୋଷ୍ଟ ହେଇଗଲାଣି। ଏଇଟା ଅଦା ରସୁଣ ପଡ଼ୁଛି ଏବେ। ଆଉ କିଛି ସମୟ ଗଲା ପରେ ନନ୍ଭେଜ୍ ପେଷ୍ଟ ପଡ଼ିବ। ଆଉ ଏପଟେ ସହଯୋଗ କରୁଛନ୍ତି ବାର୍ଥଡେ ବୟ, ଯିଏକି ଏପଟେ ଦିନେଶ। ଅଦା ରସୁଣ ପଡ଼ିଥିଲା, ଏବେ ନନ୍ଭେଜ୍ ପେଷ୍ଟ ପଡ଼ୁଛି। 6 କିଲୋ ପାଇଁ 6ଟା, 1 କିଲୋ ପାଇଁ 1। ଆଉ କିଛି ସମୟ ଗଲା ମସଲା ବ୍ୟାଚଲର ଲାଇଫ୍ରେ କେମିତି କ'ଣ ରୋଷେଇ ହେବ ସେଇଟା ଆପଣମାନେ ନିହାତି ଭାବରେ ଲାଷ୍ଟ ଏଇଟା ପକା ହେବ ନା, ଲାଷ୍ଟ ଆଉ ଏବେ ଏଇଟା କ'ଣ ପଡ଼ୁଛି ଭାଇ? ଜିରା ପାଉଡ଼ର ନାଇଁ ଧନିଆ ପାଉଡ଼ର, ଅଳ୍ପ ଟିକେ ଧନିଆ ପାଉଡ଼ର ପଡ଼ୁଛି ଯାହାକି ବାସ୍ନା ପାଇଁ। ଆଉ ଏଇଟା ଥିଲା ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏସବୁ ପକା ହେବ। ଆଉ ମସଲାରୁ ତେଲ ଛାଡ଼ିଲାନି, କିଛି ସମୟ ଗଲା ପରେ ଚିକେନ୍ ପଡ଼ିବ। ଏପରି ଆମେମାନେ ପାର୍ଟି କରୁ, ଯାହାକି ବାର୍ଥଡେ ରହିଲେ ସେମାନେ ମେନ୍ ରୋଷେଇଆ ଯିଏକି ନରେନ୍ଦ୍ର ଆଉ ମଧୁ ସବୁବେଳେ ରୋଷେଇ କରନ୍ତି ଆମମାନଙ୍କର ବାର୍ଥଡେ ହେଲେ। ଟମାଟୋ ପଡ଼ିଲା, ଅଳ୍ପ ଟମାଟୋ ପଡ଼ିଲା, ଅଳ୍ପ ଆଉ ମଝିରେ ପଡ଼ିବ ଯାଇକି ଚିକେନ୍ ପକାଇଲା ପରେ। କିଛି ଏପରି ଦୃଶ୍ୟ ବୋଲୁଛି, ଏପରି କିଛି ଲୁକ୍ ଦିଶୁଛି। ଆଉ ବାସ୍ନା ବି ଗଜବ ଆସିବ। ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ମଧୁ ପ୍ରଧାନୀ ଆଣ୍ଡ ନରେନ୍ଦ୍ର। ଏବେ ଚିକେନ୍ ପଡ଼ିଲା ଯେଉଁଟାକି ମସଲା ହେଇଗଲା, ତ ଏବେ ଚିକେନ୍ ପଡ଼ୁଛି। ଏଇଟା 6 କିଲୋ ଚିକେନ୍ 15 ଜଣଙ୍କ ପାଇଁ ବହୁତ ହେଇଯିବ, କିନ୍ତୁ ଅଛନ୍ତି ସେଇଟା ହେଉଛି ପର୍ସନାଲ୍। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଯାହା ସବୁ ମାନେ କ'ଣ କରିବେ। ଖୁସବୁ ଭାଇ ଲାଜବାବ ଆସୁଛି, ଯେଉଁଟାକି ଯିଏ ପାଖରେ ଅଛନ୍ତି ସେ ହିଁ ଅନୁଭବ କରିପାରିବ ଏ ଖୁସବୁଟାକୁ। ଖାଇଲେ କେତେ ମଜା ଭାଇ, ମଜା आ गया ଭାଇ। ଏବେ ବାର୍ଥଡେ ବୟ ତଳ ରୁମ୍ରେ ଅଛି, ଯିଏକି ଗତକାଲି ଆଙ୍କର ବାର୍ଥଡେ ଥିଲା, ସେ ଅଛି ଯାହାକି ଆମମାନଙ୍କୁ ସାହାଯ୍ୟ କରୁଛି। ଆଉ ବହୁ ପରିଶ୍ରମ ମାତ୍ରାରେ 2 ଜଣ ରୋଷେଇ କରୁଛନ୍ତି, ଯିଏକି ପାଖରେ କିଏ ନାହାନ୍ତି ସହଯୋଗ ପାଇଁ। ମୁଁ ହିଁ ଅଛି, କିନ୍ତୁ କ୍ୟାମେରା ପଛରେ ଅଛି, ଏମାନେ କ୍ୟାମେରା ଆଗରେ ଅଛନ୍ତି।
ଜାଗା ନଥିବାରୁ ପଲିଥିନରେ ହିଁ ଧୁଆ ହେଲା ଚିକେନଟା, କିନ୍ତୁ ଭଲସେ ଧୁଆ ହେଇଛି। ଆପଣମାନେ ଭାବୁଥିବେ ଦୋକାନରୁ ଆଣିକିନା ଏମିତି ପକାଇଦେଲେ ବୋଲିକିନା। ଦେଖନ୍ତୁ କିଛି ଏପରି କଲର୍ ଅଛି, କଲର୍ ତ ଏପର୍ଯ୍ୟନ୍ତ ହେଇନାହିଁ, ଅଛି ଘାଣ୍ଟିଲେ ସବୁ କଲର୍ ଦିଶିବ। ଏଇଟା ସବୁ କଷା ହେବ, ଚିକେନ୍ କଷା ହେବ। ଆଉ ଡାଲି ତ ହେବ ନାହିଁ, କିନ୍ତୁ ଗୋଟେରେ ହିଁ ଚଳେଇ ଦେବୁ। ସାଲାଡ଼ଟା ହେବ, 15 ଜଣ ଅଛୁ ତ ହେଇଯିବ। ଆଉ ଆପଣମାନେ ବନେଇ ରୁହନ୍ତୁ କେମିତି କ'ଣ ହେଉଛି ଚିକେନ୍ଟା, ପ୍ରୋସେସ୍ରେ ଅଛି। ଆଉ କଲର୍ଟା କିନ୍ତୁ ମସ୍ତ ଦିଶୁଛି। ଆଉ ଆମର ୟୁଟ୍ୟୁବର ଭାଇ ଏଠି ଅଛି, ଭାଇ କ'ଣ କହିବୁ କୁହ? ବହୁତ ପରିଶ୍ରମ ଚାଲିଛି ଆଉ ନେଇକି ଦେଖାଯାଉ ପରିଶ୍ରମର ଫଳ କେତେ ମିଠା, ସେଇଟା ଖାଇଲେ ହିଁ ଜଣାପଡ଼ିବ। ଦେଖିଲେ ତ ଯାହା ଲାଗୁଛି ଖୁସବୁ ଯେମିତି ଆସୁଛି, ତ ଖାଇଲେ କେମିତି କ'ଣ ଲାଗିବ। କଲର୍ଟା କେତେ ବଢ଼ିଆ ଅଛି, ଜବରଦସ୍ତ। ଭାଇ କିଛି ସମୟ ପାଇଁ ଘୋଡ଼େଇ ଦେବା, ପୁରା ହାଇ ଫ୍ଲେମ୍ରେ ଅଛି। ଗୋଟେ ଆଉ କେତେ କ'ଣ ମିନିଟ୍ ଲାଗିବ ଭାଇ ଏଇଟା ହାଇ ଫ୍ଲେମ୍ରେ? 5 ମିନିଟ୍ ରହିଲା ପରେ ତ ସ୍ଲୋ କରିଦେବା। ହାଇ ଫ୍ଲେମ୍ରେ 5-10 ମିନିଟ୍ ଥିଲା ପରେ ସ୍ଲୋ କରି ରୋଷେଇ କରିବା କଥା। ଆଉ 5 ମିନିଟ୍ ପରେ କିଛି ଦୃଶ୍ୟ, ଚିକେନ୍ର ଅବସ୍ଥା କେମିତି କ'ଣ ହେଇଛି। କଲର୍ ତ ଜବରଦସ୍ତ ଅଛି, ଦେଖାଯାଉ ଖାଇଲେ କେମିତି କ'ଣ ମଜା ଲାଗୁଛି। ଆପଣମାନେ ଦେଖନ୍ତୁ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ। ଆଉ ସେଠି ବାଟେ କେମିତି କଟା ହେଉଛି, କେମିତି ଏନ୍ଜୟ କରାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମର କୃଷ୍ଣ ଭାଇନା, ଯାହାକି ଡ୍ୟୁଟିରେ ଯାଇଥିଲେ ବି ଆସିଲେ। ଆଉ ଦେଖନ୍ତୁ ଭାଇ ଚିକେନ୍ ହେଇଗଲା, ତାପରେ କେକ୍ କାଟିଲା ପରେ ଚିକେନ୍ ଭୋଜିଟା ଖାଇବା। ଆଉ ମଧୁ ଭାଇ ଏଠି ସାଲାଡ଼ ତିଆରି କରୁଛନ୍ତି କେଉଁ ଭଳି ଭାବରେ। ମଧୁ ଭାଇ କ'ଣ କ'ଣ ପଡ଼ିଛି ସାଲାଡ଼ରେ? ଭାଇ ବହୁତ କିଛି ପଡ଼ିଛି, ଫ୍ରୁଟ୍ ଏଠି ପଡ଼ିଛି ଆପଲ୍, କାକୁଡ଼ି, ଗାଜର, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ ଆଉ ଫ୍ରୁଟ୍ ସାଲାଡ଼, ଏଇସବୁ ଜିନିଷ ପଡ଼ିଛି। ଆଉ ଟ୍ରାଏ କର, ବହୁତ ଭଲ ଲାଗିବ। ଚାଖିଲେ ଜଣା ପଡ଼ିବ କେମିତି ଲାଗୁଛି ସାଲାଡ଼ଟା। ଏଇଟା ହେଉଛି ଆମର ଇଣ୍ଡିଆନ୍ ଷ୍ଟାଇଲ୍ କରାହେଉଛି, ଆଉ ଗୋଟେ କରାହେଉଛି, ଆଉ ଏଇଟା ହେଉଛି ୱେଷ୍ଟର୍ଣ୍ଣ ଷ୍ଟାଇଲ୍ କରାହେଉଛି। ଫଳ ଏଇଟା ଅଙ୍ଗୁର, ଆଉ ଏଇଟା ଆପଲ୍, ଏଇଟା କଦଳୀ, ଆଉ ଏତିକି ଜିନିଷରେ ଓନ୍ଲି ଫ୍ରୁଟ୍ ଜିନିଷରେ କରାହେଉଛି ଏଇଟା। ଆଉ ବାର୍ଥଡେ ବୟ ଏଠି ବନାଉଛନ୍ତି, ଆଉ ପ୍ରୋସେସ୍ଟା ଚାଲିଛି। ଆଉ ଦେଖନ୍ତୁ ଗାଇସ୍, ବାର୍ଥଡେ ବୟ ରେଡ଼ି ହେଇକି ଅଛନ୍ତି, ଆଉ ଜଣେ ବାର୍ଥଡେ ବୟ ଏପଟେ ଅଛନ୍ତି। ଆଉ ଏବେ ବାର୍ଥଡେ କଟିଂ ହେବ, ଇଆଡ଼େ ଭାଇମାନେ ଜଗିଛନ୍ତି। ଏଠି ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ରେ ବାର୍ଥଡେ କେକ୍ କାଟିବାକୁ ପଡ଼ୁଛି। ଆଉ ଜଗିଛନ୍ତି। ଆଉ ମନୋଜ ଭାଇ କେମିତି ଲାଗୁଛି ଆଜି ସ୍ପେଶାଲ ଡେରେ? ତମମାନେ ମୋର ବାର୍ଥଡେରେ ଆଟେଣ୍ଡ କରିଥିବାରୁ ମୁଁ ବହୁତ ଖୁସି ଲାଗୁଛି। ଏତେ ଆନନ୍ଦ ଲାଗୁଛି ଯେ ନିଜକୁ ମୁଁ ଏତେ ଗର୍ବ କରୁଛି। ମୋ ସାଙ୍ଗମାନେ ଏତେ ମାନେ ମୋତେ ଖୁସି ଦେଉଛନ୍ତି। ଆଉ ବାର୍ଥଡେ ବୟର ଏଠି ବାର୍ଥଡେ କେକ୍ ଦୁଇଟି ଅଣାଇଛି, ଦେଖୁଥିବେ। ବର୍ତ୍ତମାନ ବାର୍ଥଡେ ବୟ କେକ୍ କାଟିବାକୁ ଯାଉଛନ୍ତି। ଦୁଇଟା ବାର୍ଥଡେ ବୟ ଜଗିଛନ୍ତି କେକ୍ କାଟିବା ପାଇଁ। ବାର୍ଥଡେ ବୟ ପୁରା ଗେଟଅପ୍ରେ ଅଛି, ଆଉ ଭାଇମାନେ ଇଆଡ଼େ ପୁରା ଜଗିଛନ୍ତି କେମିତି ବାର୍ଥଡେ କାଟିବେ। ଆଉ ଚାଲିଛି, ଆଉ ପ୍ରୋଗ୍ରେସଟା ଚାଲିଛି। Birthday to you, happy birthday to you, happy birthday to you, happy birthday to you। ଦେଖନ୍ତୁ କିଭଳି ଭାବରେ ବାର୍ଥଡେ ୱିଶ୍ କରାହେଉଛି। ନାଇଁ
କେକ୍ ଖାଇବି ନାହିଁ। ଆରେ ବାବୁ ରଖେଇଦେବି କିଛି କରିବି ନାହିଁ ଭାଇ ନାଇଁ ମୁଁ କେକ୍ ଖାଉ ନାହିଁ बर्थडे भाई केमती हालत करा देखते हो या କିଛି ଦୃଶ୍ୟ ଥିଲା ଦି ଜଣ କେମିତି କ'ଣ ଥିଲା ଆପଣମାନେ ଲାଇକ୍ କରିବେ ଆଉ ନିଶ୍ଚିତ ଭାବରେ ଛୋଟିଆ କମେଣ୍ଟ କରିବେ ଯାହାକି ଆମେ ଆପଣମାନଙ୍କ ଦ୍ୱାରା ଇନ୍ସପାୟାର ହେଇକିନା ଆଉ ଗୋଟେ ଆଉ ଏକ ନୂଆ ନୂଆ ଭିଡ଼ିଓ ଆଣିବୁ। ହାପି ବାର୍ଥଡେ ଭାଇ। ଆପଣମାନେ ଦେଖିଲେ ବାର୍ଥଡେ କେମିତି କ'ଣ ସେଲିବ୍ରେସନ୍ ହେଲା ତ ଏବେ ଖାଇବା କ'ଣ କେମିତି କ'ଣ ହେଇଛି ଆପଣମାନେ ତ ଦେଖେଇଲି ଫାଷ୍ଟରୁ କେମିତି କ'ଣ ରୋଷେଇ ଥିଲା ସେ ଉପରେ। ତ ଏବେ ଯିବା ଖାଇବା ଖାଇସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିବା ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ବନିକିନା ରହିବେ। तो बर्तमान आउ ए खाइबार बाकी अच्छी भाई मैंने खाइबार बंदोबस्त करछंती बाड़ुचंती आमर सामंत भाई ये बाड़ुचंती ए छात ऊपर अंधार भितर मोबाइल टर्च लगे ये बजीटा करा होची छात ऊपर आमर मधु भाई चिकेन बाड़ुचंती निजे रोसई निजे बाड़ा पड़ुचे आ भाई मान सब खाइबार व्यस्त होचंती खाइला परे आपण को आउ देखौछि आ हेलो गाइस सब खाना पीना सब सरला एबे तो समस्त को गुड नाइट जणाइकिना जाउछु। तो ए ब्लॉगटा आशा करछु आपण मान को बहुत भल लागितबो आउ 3-4 जण सांग होचंदी से मान को देखौछु चलो आसंतु देखौछि बोले लगे जणे ही होची से जाउछि अरे चलो ओ भाई बोल रे जीवाला रास्ते आसीर और क्लासमेट भाई चलले तुम बहुत भल लागला पार्टीटा बहुत हला बहुत मिस करबो टाटा बाय बाय जय जगन्नाथ गुड नाइट हो वीडियोटा एतरे एंड करछे एंड किछि को हेलो गाइस पार्टीटा वर्तमान समाप्त होइतिबारु आमे घर को गस्त पाउछु कोठी जब भाई दामनजड़ी भाई कोठी जब फैमिली गुडा के बोल रे जा फोन करो हला आपको भाई किछि ओ आजिर ब्लॉगटा एतिकी थिला आपण मान को आशा करतु बोल लागिथिबो तो लाइक करबे शेयर करबे और छोटिया कमेंट आम मान को पई टिके पदुटे लिखिबे।